লঙ্কা বাপ দিলে তো ঠান্ডা খাবি খাইব লঙ্কা বাপ হ্যাঁ তাহলে তাহলে আমরা খাইব মালা খাইব তাহলে মালা খাইব কଣ ଅଛି ତ ଖାଇବା ତୁ ଖାଲି କୁରକୁରି ଖାଇବୁ ନା ବିସ୍କୁଟ ଖାଇବୁ ନା ଚକଲେଟ ଖାଇବୁ କୁରକୁରି ଖାଇବୁ ତୁ ତ ଗୋଟେ ଆଣିବୁ ଦବୁ କୁରକୁରି କି ଚକଲେଟ ଦବୁ ଆଣିବୁ ଏଇଟା କାଁ ମାଛ ବାବା କହିଛନ୍ତି ପିନ୍ଧିବାକୁ ଦେଖେ ମୁଣ୍ଡଟା ଟିକେ ଦିଟା ଭୋଗ ଖାଇବି ଭୋଗ ଖାଇବି ଯା ତୋ ଟୋପି ନେଇ ଗଲେ ହବ ହଉଛି ଘୋଡ଼ା ଗୋଟେ ନବୁ ଖେଳିବୁ କି ନାଇଁ ଲଗେଇ ତାହେଲେ ଗୋଟେ ଘୋଡ଼ା ନବୁ ଫଟୋ ଉଠିବ କଣ ଖାଲା ମତେ ଅନା ମତେ ଅନା